ॐ विश्वानि देव सवितर्दुरितानि परासुव यद्भद्रं तन्न आसुव। ହେ ପରମ ପ୍ରିୟ ପରମ ପିତା ପ୍ରଭୁ, ଇଚ୍ଛା ନଥିଲେ ବି ବାଧ୍ୟବାଧକତାରେ ଅନେକ ଜିନିଷ, ଅନେକ ଦୂରିତ ଭାବନା ଗୁଡ଼ିକ ମନକୁ ପ୍ରବେଶ କରି ଆସୁଛି। ଏଇଭଳି ବିଚାର ଚିନ୍ତନ ଦ୍ୱାରା କଳୁଷିତ ହେଉଛି ବୋଲି ଚିନ୍ତନ କରୁଥିଲା ବେଳେ, ହେ ପ୍ରଭୁ, ଏପରି କିଛି ଶୁଭ ବୁଦ୍ଧି ପ୍ରଦାନ କରନ୍ତୁ, ଯାହାଦ୍ୱାରା ଏଇ ଦୂରିତ ଗୁଡ଼ିକ ଦୂର ହୋଇ ଶୁଭ ବିଚାର ମୋ ମନକୁ ପ୍ରବେଶ କରିବ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ସମସ୍ତେ ଚିନ୍ତନ କରୁଛେ, ଈଶ୍ୱର ପ୍ରାପ୍ତି ପାଇଁ ପ୍ରଯତ୍ନ କରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। କାରଣ ପ୍ରତ୍ୟେକ ମଣିଷର ଧ୍ୟେୟ ଯେ ଈଶ୍ୱରଙ୍କର ସେ ଆନନ୍ଦ ସ୍ୱରୂପକୁ ଅନୁଭବ କରିବା, ଯେଉଁ ଆନନ୍ଦ ସ୍ୱରୂପକୁ ପାଇବା ପାଇଁ ମନୁଷ୍ୟ କେତେ ତପସ୍ୟା, କେତେ ସାଧନା, କେତେ ଉପାସନା, କେତେ ପ୍ରାର୍ଥନା, କେତେ ଜପ ତପ କରୁଛି। କିନ୍ତୁ ଅନେକ ଲୋକଙ୍କର ଭାଗ୍ୟରେ ସେମିତି ମିଳୁନାହିଁ। ବହୁତ ଲୋକ ତପସ୍ୟା କରନ୍ତି, କିନ୍ତୁ ସମସ୍ତେ ତପସ୍ୟାର ସଫଳ ହୁଅନ୍ତି ନାହିଁ। ଯେମିତି ଅନେକ ଲୋକ ପରୀକ୍ଷା ଦିଅନ୍ତି, ସମସ୍ତେ ଉତ୍ତୀର୍ଣ୍ଣ ହୁଅନ୍ତି ନାହିଁ ଏବଂ ଉତ୍ତୀର୍ଣ୍ଣତା ହେଉଥିବା ସମସ୍ତ ଲୋକମାନଙ୍କ ଭିତରୁ କେହି ପ୍ରଥମ ଶ୍ରେଣୀ ପାଆନ୍ତି ନାହିଁ। ସେମିତି ଜୀବନରେ ଅନେକ ତପସ୍ୟା କରନ୍ତି, ଅନେକ ଉପାସନା କରନ୍ତି, ପୂଜା କରନ୍ତି, କିନ୍ତୁ ସଫଳତା ମିଳିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବା, ଇଏ ଖୁବ୍ କ୍ୱଚିତ ଲୋକଙ୍କର ପରିଶ୍ରମ ଭାଗ୍ୟରେ ଜୁଟେ। କହିବାର ଉଦ୍ଦେଶ୍ୟ ବନ୍ଧୁଗଣ, ଯେଉଁମାନେ ତିନିଟି ଜିନିଷକୁ ଠିକରେ ଜାଣିଛନ୍ତି, ଆତ୍ମା, ପରମାତ୍ମା ଏବଂ ପ୍ରକୃତି। ସେ କହିଲେ ଜ୍ଞାତ୍ୱା ଦେବମ୍। ସେ ଯେତେବେଳେ ସେଇଭଳି ପରମାତ୍ମାଙ୍କୁ ଠିକରେ ଆମେ ଜାଣିନେବା, ସର୍ବ ପାପ, ମାନେ ସମସ୍ତ ପ୍ରକାର ପାଶରୁ ମଣିଷ ମୁକ୍ତି ହେଇଯିବ। ଶ୍ଵେତାଶ୍ୱତର ଉପନିଷଦର ଋଷି କହିଲେ, ତୁମେ ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କର ସେଇ ଯଥାର୍ଥ ସ୍ୱରୂପକୁ ଜାଣିନାହ, ତୁମେ ଏମିତି ସେମିତି ଈଶ୍ୱରଙ୍କୁ ଜାଣିଲେ ହେବନି। ଅନେକ ତ ଲୋକ ଈଶ୍ୱରଙ୍କୁ ଦେଖୁଛନ୍ତି, ଅନେକ ତ ଲୋକଙ୍କୁ ଈଶ୍ୱରଙ୍କର କଥା ଶୁଣୁଛନ୍ତି, କିନ୍ତୁ ଅନେକ ଲୋକ ଈଶ୍ୱରଙ୍କୁ ଜାଣିନାହାନ୍ତି। ଶୁଣିବା, ଦେଖିବା, ଜାଣିବା, ଇଏ ଅଲଗା ଜିନିଷ ଆଜ୍ଞା। ଆମେ ଅନେକ ଜିନିଷ ଦେଖିଛୁ, ମିଠାଟା ଦେଖିଛୁ। ବହୁତ ଲୋକ କହିଛନ୍ତି ମିଠାର ବିଭିନ୍ନ ରଙ୍ଗ ଅଛି, ଧଳାର ମିଠା ଅଛି, ନାଲି ମିଠା ଅଛି, ବିଭିନ୍ନ ପ୍ରକାର ରଙ୍ଗର ମିଠା ଅଛି। କିନ୍ତୁ ତା ଦ୍ୱାରା ମୋର ମିଠା ଖାଇବାର ସ୍ୱାଦ ମୁଁ ପାଇଲି ନାହିଁ। ତାପରେ ମୁଁ ମିଠା ସମ୍ବନ୍ଧରେ ଶୁଣିଛି, ଅନ୍ୟମାନେ ମୋତେ ବହୁତ ଶୁଣେଇଛନ୍ତି। କିନ୍ତୁ ଯେଉଁଦିନ ମିଠାକୁ ମୋ ଜିହ୍ୱା ସମ୍ପର୍କ ସୃଷ୍ଟି ହେବ, ସେଇଦିନ ମୁଁ ମିଠାର ସ୍ୱାଦକୁ ଜାଣିବି। ଈଶ୍ୱରଙ୍କ ସମ୍ପର୍କରେ ଅନେକ ଦେଖିଛି, ଈଶ୍ୱରଙ୍କ ସମ୍ପର୍କରେ ଅନେକ ଗ୍ରନ୍ଥ, ଅନେକ ପ୍ରବଚକମାନଙ୍କ ଠାରୁ ଶୁଣିଛି, କିନ୍ତୁ ଈଶ୍ୱରଙ୍କୁ ମୁଁ ଦେଖି ଜାଣି ନାହିଁ। ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ? ସାଧନ କରିବାକୁ ପଡ଼ିବ। କ'ଣ ସେ ସାଧନା? ସେ କହିଲା କି ପ୍ରଥମେ ତିନିଟି ଜିନିଷକୁ ଯଥାର୍ଥ ଭାବରେ ଜାଣ। ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ, ଉପାସକ କିଏ, ଉପାସ୍ୟ କିଏ ଏବଂ ଉପାସନା କ'ଣ। ଏ ତିନିଟା ଜିନିଷ ନ ଜାଣିବା ପର୍ଯ୍ୟନ୍ତ ତମର ପ୍ରକୃତ ପ୍ରାର୍ଥନା ସଫଳ ହେବ ନାହିଁ। ତମେ ନିଜେ ସ୍ୱୟଂ ଉପାସକ ହେଇଯାଅ। ତମେ ଉପାସକ ହେଲା ପରେ ଉପାସ୍ୟ ପରମାତ୍ମାଙ୍କ ପାଇଁ ଯେଉଁ ପଦ୍ଧତିରେ ତମେ ପ୍ରାର୍ଥନା କରିବ, ତାକୁ ହିଁ କୁହାଯାଏ ଉପାସନା। ଯଦି ଉପାସନା ଆମେ ଠିକ୍ କରିବା ନାହିଁ, ତାହେଲେ ଈଶ୍ୱରଙ୍କ ନିକଟରେ ବସିବାର ଯୋଗ୍ୟ ହେଲେ ତ ଈଶ୍ୱରଙ୍କ ଦର୍ଶନ କରିବା ନା। ଈଶ୍ୱର ତ ସବୁଠି ଅଛନ୍ତି, କିନ୍ତୁ ମୁଁ ଦେଖିବା ଲୋକ ତ ସବୁଠି ନାହିଁ ନା। ତେଣୁ ମୋ ହୃଦୟ କନ୍ଦରକୁ ଯେତେ ମୁଁ ପରିଷ୍କାର କରିବି, ମୋ ହୃଦୟ କନ୍ଦରରେ ଯେତେ କଳୁଷ, ପଙ୍କ, କଳଙ୍କ ଅଛି, ତାକୁ ଯେତେ ମୁଁ ଦୂର କରିବି, ସେତେ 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 ମୁଁ ଈଶ୍ୱରଙ୍କର ନିକଟତର ହେବି। ଉପାସନା ମାନେ କ'ଣ କି? ଉପ ମାନେ ନିକଟରେ, ଆସନ ମାନେ ବସିବା। ଯେମିତି ବାପା ନିକଟରେ ବସିଥିବା ପୁତ୍ରଟି ନିର୍ଭୟରେ କାମ କରେ, କାହିଁକିନା ମୋ ବାପା ଅଛି ତ ଯାହା ହେବ। ସେମିତି ଈଶ୍ୱରଙ୍କ ନିକଟରେ ବସିଯିବାର ଯେତେବେଳେ ମୁଁ ଯୋଗ୍ୟ ହେଇଯିବି ନା, ଦୁନିଆରେ ଏପରି କୌଣସି ଶକ୍ତି ନାହିଁ ମୋ ଭିତରୁ ସନ୍ତୋଷ ନେଇଯିବ, ମୋ ଭିତରୁ ଶାନ୍ତି ନେଇଯିବ, ମୋ ଭିତରୁ ଆନନ୍ଦକୁ ନେଇଯିବ। ଥରେ ସେ ଈଶ୍ୱରଙ୍କୁ ଜାଣନ୍ତୁ। ସେଇ କଥା ଉପନିଷଦ ଋଷି କହିଲେ, ଯେତେବେଳେ ଜ୍ଞାତ୍ୱା ଦେବମ୍, ପରମାତ୍ମାଙ୍କୁ ତମେ ଜାଣିଯିବ ନା, ସଂସାରର କୌଣସି କ୍ଲେଶ, କୌଣସି କଷ୍ଟ, କୌଣସି ଦୁଃଖ ତମକୁ ଆକ୍ରମଣ କରିପାରିବନି। ପରବର୍ତ୍ତୀ ଋଷି କହିଲେ, ଜ୍ଞାତ୍ୱା ଦେବମ୍ ସର୍ବ ପାପାପହାନି, ଜ୍ଞାତ୍ୱା ଦେବମ୍ ସର୍ବ ପାଶାପହାନି କ୍ଷୀଣୈ କ୍ଲେଶୈ ଜନ୍ମ ମୃତ୍ୟୁପହାନି, କ୍ଷୀଣୈ କ୍ଲେଶୈ ଜନ୍ମ ମୃତ୍ୟୁପହାନି ତସ୍ମାଭି ଧ୍ୟାନ ତୃତୀୟ ଦେହ ଭେଦେ ବିଶ୍ୱେଶରୀଜମ କେବଳମ ଆପ୍ତକାମ। ପ୍ରଥମେ କହିଲେ ଜ୍ଞାତ୍ୱା ଦେବମ୍ ସର୍ବ ପାଶାପହାନି। ଯେତେବେଳେ ମୁଁ ଦେବଙ୍କୁ ଜାଣିନେବି, ଈଶ୍ୱରଙ୍କୁ ଜାଣିନେବି, ପରମାତ୍ମାଙ୍କୁ ବୁଝିନେବି, ସର୍ବ ପାଶାପହାନି, ଦୁନିଆର ଯେତେ ପାଶ ଅଛି। ପାଶ ବୁଝୁଛନ୍ତି? ପାଶ ମାନେ ବନ୍ଧନ, ଫାଶ ଯାହାକୁ କୁହନ୍ତି, ଯେଉଁ ଜାଲ, ସେ ଜାଲରେ ମୁଁ ପଡ଼ିବି ନାହିଁ, କାହିଁକିନା ପାଶରୁ ଦୂର ହେଇଯିବ। ପାଶ ତିନି ପ୍ରକାର। ଯଜୁର୍ବେଦରେ ଏକ ମନ୍ତ୍ର କହିଲେ, ଉଦୁତ୍ତମମ୍ ବରୁଣ ପାଶମସ୍ମମ୍ ଅବାଧମମ୍ ବି ମଧ୍ୟମମ୍ ସଥାୟ ଅଥାବୟ ଆଦିତ୍ୟ ବ୍ରତେ ତବାନାଗସୁ ଅଦିତୟ ଶ୍ୟାମ। ହେ ପ୍ରଭୁ, ଉତ ଉତ୍ତମମ୍, ଉତ୍କର୍ଷ ପାଶକୁ ଉତ୍ତମ ଭାବରେ ବାନ୍ଧି ଦିଅ। ମଧ୍ୟମ ପାଶକୁ ସନ୍ଦେହ ମୁକ୍ତ କର। ଅବ ଅଧମମ୍, ଯେଉଁଟା ଅଧମ ପାଶ, ଅତ୍ୟନ୍ତ ନିମ୍ନ ପାଶ, ସେଇ ପାଶ ଗୁଡ଼ିକ ମୋର ପାଦ ତଳେ ରହେ, ମୁଁ ତାକୁ ଚାପି ଦିଏ, ମୁଁ ତା ଉପରେ ଠିଆ ହୁଏ। ଉତ୍ତମ ପାଶ କ'ଣ? ପରୋପକାର କରିବା, ଅନ୍ୟର କଲ୍ୟାଣ କରିବା, ଜଗତର ହିତ ଚିନ୍ତନ କରିବା, ସମାଜର କଲ୍ୟାଣ ଚିନ୍ତନ କରିବା, ଗରିବମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କୁ ଭଲ କଥା କହିବା, ଯେତେ ପରୋପକାରମୟ କାମ, ତାକୁ ଉତ୍ତମ ପାଶ। ହେ ପ୍ରଭୁ, ସେ ଉତ୍ତମ ପାଶରେ ମୋତେ ବାନ୍ଧି ଦିଅ। ଭଗବାନଙ୍କ ଭଜନ କରିବା, ଭଗବାନଙ୍କର ଧ୍ୟାନ କରିବା। ଯେମିତି ମାଟିଏ ସନ୍ତାନକୁ ନିର୍ମାଣ କଲାବେଳେ କଷ୍ଟ ଅନୁଭବ କରେ ନା। କାହିଁ କଷ୍ଟ ଅନୁଭବ କରେନି? ସେଟାରେ ସେ ଆନନ୍ଦ ପାଏ। ତେଣୁ ପ୍ରଭୁଙ୍କର ଭଜନ କରୁଥିବା ଭକ୍ତଟିଏ କ'ଣ ଦୁଃଖ ପାଏ? କାରଣ ସେ ସେଥିରୁ ଆନନ୍ଦ ପାଏ। ସେ କହିଲେ, ସେଇ ଆନନ୍ଦ ପାଉଥିବା ଗୋଟେ ପାଶ ସେ ହେଇପାରେ, ଗୋଟେ ବନ୍ଧନ ହେଇପାରେ, କିନ୍ତୁ ସେ ବନ୍ଧନ ବହୁତ ଉନ୍ନତ ବନ୍ଧନ। ଭଗବାନଙ୍କର ବନ୍ଧନ ଭିତରେ ରହିବା, ମାଆର ବନ୍ଧନ ଭିତରେ ରହିବା, ବାପାର ବନ୍ଧନ ଭିତରେ ରହିବା, ପୁଣ୍ୟର ବନ୍ଧନ ଭିତରେ ରହିବା, ଏ ଭଗବାନଙ୍କର କୃପା ହେଲେ ମିଳେ ଆଜ୍ଞା। ସେ କହୁଛନ୍ତି ଉତ ଉତ୍ତମ, ସେଇ ଉତ୍ତମ ବନ୍ଧନକୁ ଜୋର କରି ବାନ୍ଧି ଦିଅ। ମଧ୍ୟମ ବନ୍ଧନକୁ ସନ୍ଦେହ ମୁକ୍ତ କରିଦିଅ। ଅଧମ ବନ୍ଧନ, ଚୋରି, ବଦମାସି, ଡକାୟତି, ହିଂସା, ଦ୍ୱେଷ, ପରଶ୍ରୀକାତରତା ରୂପକ ବନ୍ଧନକୁ ମୋର ପାଦ ତଳେ ରଖ। ସେ କହିଲେ ଜ୍ଞାତ୍ୱା ଦେବମ୍, ଯେତେବେଳେ ପରମାତ୍ମାଙ୍କୁ ଆମେ ଜାଣିଯିବା, ସେତେବେଳେ ସର୍ବ ପାଶାପହାନି, ଦୁନିଆର ଯେତେ ପାଶ। ପାଶ ଜାଣିଛନ୍ତି? ବନ୍ଧନ। କେଉଁ ବନ୍ଧନ ଜାଣିଛନ୍ତି? ମୁଁ ଛାଡ଼ିଲା ପରେ ମଧ୍ୟ ମୋତେ ଯିଏ ଛାଡ଼େନି। ଆପଣ କୁହନ୍ତୁ ଆଜ୍ଞା, ଆପଣଙ୍କ ଜମିବାଡ଼ି, ଆପଣଙ୍କ ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଏଟିଏମ୍ କାର୍ଡ଼, ଆପଣଙ୍କର ଜିନିଷ ଆପଣଙ୍କ ପାଖରେ ଅଛି, କିନ୍ତୁ ଅଛି ବୋଲି ମୋ ମନରେ ଗୋଟେ ଧାରଣା, ପାଶ, ବନ୍ଧନ ଅଛି। ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ମାନୀ, ମୁଁ ପଣ୍ଡିତ, ମୁଁ ବିଦ୍ୱାନ, ମୋ ଭଳିଆ ଲୋକ ଦୁନିଆରେ କେହି ନାହିଁ, ମୁଁ ବହୁତ ଭଲ ଲୋକ। ଏଇ ଯେଉଁ ପାଶ ମୋତେ ବାନ୍ଧି ରଖିଛି, ଅହଙ୍କାର ବାନ୍ଧି ରଖିଛି, ମୁଁ ମୋର ବନ୍ଧନ ବାନ୍ଧି ରଖିଛି, ସେଇ ବନ୍ଧନରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ଈଶ୍ୱରଙ୍କର ଆଶୀର୍ବାଦ ପାଇବ ନାହିଁ। ଜଣେ ଋଷିଙ୍କ ଆଶ୍ରମରେ ଦୁଇ ଜଣ ସନ୍ନ୍ୟାସୀ ଥିଲେ, ଦୁଇ ଜଣ ଶିଷ୍ୟ ଥିଲେ। ବଡ଼ ସୁନ୍ଦର। ଅନେକ ଶିଷ୍ୟ ଭିତରେ ଦୁଇ ଜଣ ଶିଷ୍ୟ ମୁଖ୍ୟ ଶିଷ୍ୟ ଥିଲେ। ସବୁବେଳେ ଜଣେ ମୁଖ୍ୟ ଶିଷ୍ୟକୁ ଗୁରୁ ସବୁବେଳେ ପ୍ରଶଂସା କରୁଥିଲେ। ଏଇ ପ୍ରଶଂସା କରୁଥିବା ଶିଷ୍ୟଙ୍କର ଯେଉଁ ପ୍ରଶଂସା ଶୁଣି ଅନ୍ୟମାନେ ସମସ୍ତେ ଈର୍ଷାନ୍ୱିତ ହେଉଥିଲେ। ଭାବୁଥିଲେ କିପରି ଏକୁ ଟିକେ ଅବନତି କରିବା। ଅନ୍ୟ ଶିଷ୍ୟମାନଙ୍କ ଭିତରେ ଗୋଟେ ଚିନ୍ତନ ସୃଷ୍ଟି ହେଲା। ଗୁରୁ ସେଇ ଶିଷ୍ୟଟିକୁ, ତାଙ୍କ ନାଁ ହେଉଛି କମଳ ଦାସ, କହିଲେ ସେ କମଳ ଦାସଙ୍କ ପ୍ରତି ସବୁବେଳେ ଗୁରୁ ଗୋଟେ ଅତ୍ୟଧିକ ପ୍ରିୟତା ସୃଷ୍ଟି କରୁଛନ୍ତି, ଅତ୍ୟଧିକ ଭଲ ପାଉଛନ୍ତି। ଯେତେବେଳେ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲେ, ବାବୁରେ, ତମେ ଟିକେ ବୁଝେଇ ଦିଅ। ଆମେ ଗୁରୁଙ୍କ ପାଖକୁ ନେଇ କୌଣସି ଶଙ୍କା ସମାଧାନ କରିବାକୁ ଗଲେ ସେ ସବୁବେଳେ କହିବେ, ଆରେ, ଏଇ ଶଙ୍କାଟା ତୁମେ ବୁଝିପାରୁନ, ତୁ ଯାଅ, ଏଇଟା କମଳକୁ ପଚାରିବେ, ସେ କହିଦେବ। ଅନ୍ୟମାନେ ଯାଆନ୍ତି, କମଳ ତାକୁ ବୁଝେଇ ଦିଏ, ଅତି ସରଳରେ ବୁଝେଇ ଦିଏ। କିନ୍ତୁ ଏମାନଙ୍କ ଭିତରେ ଗୋଟେ ଅହଙ୍କାର କାମ କରେ। ଆମେ ଗୁରୁଙ୍କୁ ପଚାରିଲୁ, ଗୁରୁ ସବୁବେଳେ କମଳକୁ ପଠେଇଲେ। ସେ ବି ଛାତ୍ର, ଆମେ ବି ଛାତ୍ର। ସିଏ ବି ପଢ଼ୁଛନ୍ତି, ଆମେ ବି ପଢ଼ୁଛୁ। ଆମେ ଦୁଇ ଜଣ ସମାନ ଭାବରେ ପଢ଼ୁଥିଲା ବେଳେ ଆମେ କାହିଁ ତାଙ୍କୁ ପଚାରିତେ ଯିବୁ? କିନ୍ତୁ ଗୁରୁ ଜାଣନ୍ତି, ସମସ୍ତେ ପଢ଼ନ୍ତି କିନ୍ତୁ ଠିକ୍ ଭାବରେ ପାଠକୁ ବୁଝନ୍ତି ନାହିଁ। ମୁଖସ୍ଥ କରିବା ବଡ଼ କଥା ନୁହେଁ ଆଜ୍ଞା, ଅନ୍ତରସ୍ଥ କରିବା ବଡ଼ କାମ। ବହୁ ପିଲା ମୁଖସ୍ଥ କରିଦେଇ ପରୀକ୍ଷାରେ ଲେଖିଦିଅନ୍ତି। ସେମାନେ ବହୁତ ମାର୍କ ଆଣିପାରନ୍ତି, କିନ୍ତୁ ଜୀବନରେ ଅନେକ ମାର୍କ ଲୋକ ତାଙ୍କୁ ଦିଅନ୍ତି। କିନ୍ତୁ ଯିଏ ଅନ୍ତରସ୍ଥ କରିଛି, ସେ ମାର୍କ କମ୍ ଆଣିପାରେ, କିନ୍ତୁ ତା ଦେହରେ କେହି ଦାଗ ମାର୍କ ଲଗେଇ ପାରିବେ ନାହିଁ। ସେଥିପାଇଁ ଗୁରୁ ଜାଣିଛନ୍ତି, ଯେଉଁ ପ୍ରଶ୍ନ ଗୁଡ଼ିକର ସାଧାରଣ ଛାତ୍ରଟିଏ ବୁଝିପାରୁନି, ସେଇ ପ୍ରଶ୍ନର ସରଳ ସମାଧାନ କେବଳ କମଳ ଦାସ କରିପାରିବ। ଏମିତି ଅନେକ ସମୟରେ ଗ୍ରାମର ଅନେକ ଲୋକ ନିଜ ନିଜର ସମସ୍ୟା ନେଇ ଆସନ୍ତି। କାହାର ଭାଇ କୁଟୁମ୍ବ ଭିତରେ ସମସ୍ୟା, କାହାର ପତ୍ନୀର ସମସ୍ୟା, କାହାର କନ୍ୟାର ବିବାହ, କାହାର ପୁତ୍ର ସହିତ ସମ୍ବନ୍ଧ, ଏମିତି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଗୃହସ୍ଥ ଲୋକମାନଙ୍କ ଭିତରେ ବହୁ ସମସ୍ୟା ଆଜ୍ଞା। ବିଭିନ୍ନ ଲୋକଙ୍କ ସମ୍ପର୍କରେ ଆସିଲେ, ବିଭିନ୍ନ ଚିତ୍ତବୃତ୍ତିର ଲୋକ ରହିଲେ, ତାଙ୍କର ବିଭିନ୍ନ ପ୍ରକାର ମତବାଦ ରହିବ। ସବୁ ମତକୁ ନେଇ ଗୃହସ୍ଥର ଯିଏ ମାଲିକ ବା ଗୃହସ୍ଥର ଯିଏ ମୁଖ୍ୟ, ଯାହାକୁ ବଡ଼ ପୁଅ କୁହନ୍ତୁ କିମ୍ବା ଘରର ଯିଏ ଜ୍ୟେଷ୍ଠ, ସେ କମ୍ କଷ୍ଟରେ ଥାଏ ନାହିଁ। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ। ତେଣୁ ସମସ୍ତଙ୍କୁ ସନ୍ତୁଷ୍ଟ କରି ନପାରି ନିଜେ ଅସନ୍ତୁଷ୍ଟ ହେବା ଭଳି କଷ୍ଟ ସ୍ୱୀକାର କରେ ଯେ ଘରର ମୁଖିଆ, ସେ ତାର ନିରାକରଣ ପାଇଁ ଗୁରୁଙ୍କ ପାଖରେ ପହଞ୍ଚିଲେ ଗୁରୁ ହସି ଦିଅନ୍ତି। କହିଲେ, ବାପା, ଏଇଟା ଗୋଟେ ସମସ୍ୟା, ଏଇ କମଳ ବୁଝେଇଦେବ ଯା। କମଳ ନିକଟକୁ ପଠେଇ ଦିଅନ୍ତି। କମଳ ବୁଝେ, ଅତି ସୁନ୍ଦର ଭାବରେ ବୁଝେଇ ଦିଏ ଉଦାହରଣ ଦେଇ। ସଂସାରରେ କେମିତି, ସଂସାର କେମିତି ଜଞ୍ଜାଳମୟ, ସଂସାର କେମିତି ପରିବର୍ତ୍ତନଶୀଳ। ଏଇ ପରିବର୍ତ୍ତନ ସଂସାର ଭିତରେ ତମେ ଯେତେବେଳେ ସ୍ଥାୟୀ ସୁଖ ଖୋଜୁଛ, କୋଉଠୁ ପାଇବ? ତେଣୁ ସ୍ଥାୟୀ ସୁଖ ଖୋଜିବା ପାଇଁ ସ୍ଥାୟୀ ପରମାତ୍ମାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ପରିବର୍ତ୍ତନଶୀଳ ପ୍ରକୃତି ଉପରେ ନିର୍ଭର କରୁଥିବା ପର୍ଯ୍ୟନ୍ତ ତମେ ସ୍ଥାୟୀ ସୁଖ ପାଇବ ନାହିଁ। ଯଦି ଚିରନ୍ତନ ସୁଖ ପାଇବାକୁ ଚାହୁଁଛ, ଯଦି ଅପରିବର୍ତ୍ତନୀୟ ସୁଖ ପାଇବାକୁ ଚାହୁଁଛ, ତାହେଲେ ଅପରିବର୍ତ୍ତନୀୟ ଆତ୍ମଜ୍ଞାନ ଜାଣ, ନହେଲେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଈଶ୍ୱରଙ୍କୁ ଠିକରେ ଜାଣ। କାରଣ ଈଶ୍ୱର କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। ଈଶ୍ୱର ପୂର୍ବରୁ ନିର୍ଦ୍ଦୟ ଥିଲେ, ଏବେ ଦୟାଳୁ ହୋଇନାହାନ୍ତି, କିମ୍ବା ପୂର୍ବରୁ ଦୟାଳୁ ଥିଲେ, ବର୍ତ୍ତମାନ ନିର୍ଦ୍ଦୟ ହୋଇନାହାନ୍ତି। ଈଶ୍ୱର ସର୍ବଦା ଏକ ରସ, ସମାନ, ସର୍ବଦା ସମାନ ରୂପରେ ଥିବା ଈଶ୍ୱରଙ୍କୁ ତମେ ଯଦି ଭକ୍ତି କରିବ, ତମେ ଯଦି ତାଙ୍କର ଭକ୍ତ ହେଇଯିବ ନା, ତମେ ଯଦି ତାଙ୍କୁ ପାଇଯିବ ନା, ଦୁନିଆର କୌଣସି ଶକ୍ତି ନାହିଁ ତମକୁ କେବେ ଆକ୍ରମଣ କରିବ। କାହିଁକି ଜାଣିଛନ୍ତି ଆଜ୍ଞା? ବିରାଟ ସମୁଦ୍ରକୁ ଯିଏ ଦେଖିଛି, ସେ ଗୋଟେ ଛୋଟିଆ ପୋଖରୀ ଦେଇ କ'ଣ କେବେ ଭୁଲିଯିବ? ଈଶ୍ୱରଙ୍କର ସେ ବିରାଟ ଆନନ୍ଦ ଭିତରେ ଯିଏ ମଜ୍ଜି ଯାଇଛି, ତାକୁ ଏ ଛୋଟିଆ ଛୋଟିଆ ଦୁଃଖ କେବେ କହ ଆକର୍ଷିତ କରିବନି ବା ତାକୁ ପଛ ଘୁଞ୍ଚେଇ ଦେବନି। ଆପଣ ଲକ୍ଷ୍ୟ କରିଥିବେ, ସେଇଥିପାଇଁ ଆପଣ ଦେଖିଥିବେ, ଯୁବକ ଅବସ୍ଥାରେ ମାନେ ମାଆଟାର ଯୁବକ ପିଲାଟିଏ ମରିଯିବା, ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ଜୀବନରେ ଯୁବକ ପତି ମରିଯିବା କିମ୍ବା ଯୁବତୀ ପତ୍ନୀ ମରିଯିବା, ନିଜର ବହୁଦିନ ପରେ ସନ୍ତାନଟେ ଜନ୍ମ ହୋଇ ମରିଯିବା, ଗୃହଦାହ ହୋଇଯିବା, ଆକସ୍ମିକ ଦୁର୍ଘଟଣା ହେବା, ଏମିତି ଅନେକ ଦୁଃଖରେ ପୀଡ଼ିତ ଥିବା ବ୍ୟକ୍ତି, ତାଙ୍କର ପରିଜନମାନେ ବହୁ ଦୁଃଖ ପାଆନ୍ତି। କିନ୍ତୁ ଦେଖିବେ ଆପଣ, ବର୍ଷେ 2 ବର୍ଷ ପରେ ସେଇ ଲୋକମାନେ ପୁଣି ସମାଜରେ କ୍ରିୟା କରନ୍ତି। କାହିଁକି? ଆମେ ସମସ୍ତେ ଆନନ୍ଦର ଯାତ୍ରୀ। ଏଇ ଯେଉଁ କ୍ଷଣିକ ଦୁଃଖ ଆମକୁ କିଛି ସମୟ ସିନା ଅଟକେଇ ଦେବ, କିନ୍ତୁ ଚିରନ୍ତନ ସମୟ ସବୁ ସମୟ ଆମକୁ ଅଟକେଇ ପାରିବ ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ଆନନ୍ଦର ସ୍ରୋତରୁ ଆମର ଜନ୍ମ। आनंद स्रोत बह रहा है, क्यों उदास बैठा है? आओ भाई, मिलकर हम आनंद की भोग करें। ଆନନ୍ଦର ସ୍ରୋତ ବହୁଛି, ଉଦାସ ବସିଛ କାହିଁ? ସେ ଈଶ୍ୱରଙ୍କ ପାଖରେ ଶରଣ ପଶିଯାଅ। ଦେଖ, ଈଶ୍ୱରଙ୍କର ଆଶୀର୍ବାଦକୁ ପାଇଲେ ତୁମର ଉଦାସ ଚାଲିଯିବ। ବହୁତ ଲୋକଙ୍କର ଗୋଟେ ଦୋଷ ଅଛି ଆଜ୍ଞା, ନିଜେ ଭଲ କାମ କରିବେ ନାହିଁ, ଆଉ ଯଦି କିଏ ଭଲ କାମ କଲା, ତାକୁ ବି ସହିପାରିବେନି। ଏ ବଡ଼ ବିଚିତ୍ର କଥା ଆଜ୍ଞା। ନିଜେ ଭଲ କାମ କରିବେ ନାହିଁ, ଯଦି ଭଲ କାମ କରନ୍ତେ, ଜାଣିପାରନ୍ତେ ଭଲ କାମ କରିବାରେ କେତେ କଷ୍ଟ। ନିଜେ ଭଲ କାମ କରିବେ ନାହିଁ, ଯଦି ଜଣେ ଯେ ଭଲ କାମ କଲା, କାଳେ ୟାଙ୍କ ନାଁ ତଳକୁ ପଳେଇବ, ସେଥିପାଇଁ ଈର୍ଷାନ୍ୱିତ କରନ୍ତି, ସବୁବେଳେ ବିରକ୍ତି ହୁଅନ୍ତି। ସେଇ ପ୍ରବୃତ୍ତି ଅନ୍ୟ ଶିଷ୍ୟମାନଙ୍କର ଥିଲା। ଦିନେ ସବୁ ଶିଷ୍ୟମାନେ ଜଣେ ଭାବିକି ଜଣେ ଆଉ ଜଣେ ମୁଖ୍ୟ ଶିଷ୍ୟକୁ କହିଲେ, ଭାଇ, ତମେ ଆମ ତରଫରୁ ଯାଅନି, ପଚାରିବ କମଳ ଦାସକୁ ଗୋଟେ ପ୍ରଶ୍ନ। ସେ ତ କ'ଣ ଅନେକ ଲୋକଙ୍କର ପ୍ରଶ୍ନ ଉତ୍ତର କରିଦେଉଛି, ଆମ ପ୍ରଶ୍ନ ଉତ୍ତର କରିଦେବ ଯେ ଜାଣିବା ପ୍ରକୃତ ବିଦ୍ୱାନ ସେ। କହିଲେ, କ'ଣ ପ୍ରଶ୍ନ କର? କହିଲେ, ଆମେ କେବେ ସ୍ୱର୍ଗକୁ ଯିବୁ? ତାକୁ ପଚାରିବ, ମୁଁ କେବେ ସ୍ୱର୍ଗକୁ ଯିବି? ସେ କହିଲା, ଠିକ୍ ଅଛି, ମୁଁ ପଚାରିବି। ଯେଉଁ ଦୁଇ ଜଣ ଶିଷ୍ୟ ମୁଖ୍ୟ ଭାବରେ ଥିଲେ, କମଳ ଦାସ ବଡ଼ ହେଲା, ଇଏ ଟିକେ କମ୍, ମାନେ ଦ୍ୱିତୀୟ ପଦବୀକୁ ପଳେଇ ଆସିଲା ବୋଲି ବହୁତ ପ୍ରକାର ତାର କଷ୍ଟ ଥିଲା, ତାକୁ ହିଁ ମୁଖିଆ କରି ପଠେଇଲା। ସେ ଯାଇ ଦିନେ ପ୍ରାତଃକାଳରେ ବସିଛି, ଇଏ ବସିଛନ୍ତି। ସନ୍ଧ୍ୟା ପ୍ରାର୍ଥନା ଉପାସନା ସରିଲା ପରେ ଇଏ ବସିକି ଧ୍ୟାନସ୍ଥ ଅବସ୍ଥାରେ ବସିଲା ବେଳେ ଗୋଟେ ପ୍ରସ୍ତର ଉପରେ ବସିଛନ୍ତି। ଏଇ ଶିଷ୍ୟଟି ବୁଲି ବୁଲି ଯାଇକି ପହଞ୍ଚିକି ପାଖରେ ବସିଲେ। କହିଲେ, କମଳ ଭାଇ, ନମସ୍ତେ। ଆମେ ଭଲ ଅବସ୍ଥା, ଯାହା ହଉ ଈଶ୍ୱରଙ୍କ କୃପା। ଆପଣ ବହୁତ ଜ୍ଞାନ, ଆମେ ସାଙ୍ଗରେ ପାଠ ପଢ଼ିଲେ କ'ଣ ହେବ, ତୁମକୁ ପ୍ରଭୁ ବହୁତ କଥା ବୁଝିବାର ଶକ୍ତି ଦେଇଛି। ସେଠୁ ପଚାରିଲେ, କହିଲେ, ମୁଁ କେବେ ସ୍ୱର୍ଗକୁ ଯିବି? ସଙ୍ଗେ ସଙ୍ଗେ କମଳ ଉତ୍ତର ଦେଲେ, ମୁଁ ଗଲା ପରେ ତମେ ଯିବ, ମୁଁ ଗଲା ପରେ ଯିବ, ମୁଁ ଗଲା ପରେ ଯିବ। ଶବ୍ଦଟା ଏତିକି। ଆହୁରି ରାଗିଗଲା ଏ ପିଲା। କହିଲା, କ'ଣ ତୁମେ ଗଲା ପରେ ଯିବ? ଆମର ଏତିକି ଶକ୍ତି ସାମର୍ଥ୍ୟରେ ଆମେ ସ୍ୱର୍ଗକୁ ଯାଇପାରୁନୁ, ତୁମେ ଆଗେ ଗଲେ ତୁମ ପଛେ ପଛେ ଆମେ ଯିବୁ। ମନେ ମନେ ଭାବୁଛି, କିନ୍ତୁ କିଛି କହିପାରୁନି। ଅତ୍ୟନ୍ତ କ୍ରୋଧାନ୍ୱିତ ହେଇ ତମ ତମ ରାଗରେ ପଳେଇ ଆସିଲା। କହିଲା, ଗୋଟେ ଯେ ମୁଁ ପଚାରିଲି ସ୍ୱର୍ଗକୁ କେମିତି ଯିବ ନା, ମୁଁ ଗଲେ ତୁମେ ଯିବ, ସେ ଆଗେ ଯିବ, ତାପରେ ଆମେ ସବୁ ଯିବୁ। ଆସି ଶିଷ୍ୟମାନଙ୍କୁ କହିଲା ପରେ ତାଙ୍କ ଭିତରେ ଏକ ପ୍ରତିକ୍ରିୟା ସୃଷ୍ଟି ହେଲା। ସମସ୍ତେ କୁହାକୁହି ହେଲେ। କହିଲେ, ତାର ଅହଙ୍କାର ବହୁତ ବଢ଼ିଗଲାଣି, ଏତେ ଅହଙ୍କାରୀ, ସ୍ୱର୍ଗକୁ ସେ କେବଳ ଏକୁଟିଆ ଯିବ, ଆମେ ବୋଧେ କେହି ଯାଇପାରିବୁନି। ଆଉ ସେଥିପାଇଁ କହୁଛି, ମୁଁ ଗଲେ ତମେ ଯିବ। ସେ ଆଗେ ସ୍ୱର୍ଗକୁ ଯିବ, ସ୍ୱର୍ଗର କଥା ବୁଝିକି ଆମକୁ କହିଲେ ଆମକୁ ଯିବ। ଆସନ୍ତାକାଲି। ସନ୍ଧ୍ୟା ପ୍ରାର୍ଥନା ପରେ ଆମେ ଗୁରୁଦେବଙ୍କୁ କହିବା। ଆମେ ଗୋଟେ ପ୍ରଶ୍ନ ପଚାରିଲୁ। ଆପଣ ଯେତେବେଳେ ପ୍ରଶ୍ନ କଲେ, ଆପଣ କହୁଛନ୍ତି କମଳକୁ ପଚାରନ୍ତୁ ବୋଲି। ଆମେ କମଳକୁ ପଚାରିବୁ ସବୁବେଳେ ଯାଉଛୁ। ଆଜି କମଳ ଭାଇକି ପଚାରିଲୁ ଯେ ମୁଁ ସ୍ୱର୍ଗକୁ କେତେବେଳେ ଯିବି? ସେ ଏଇଭଳି ଅହଙ୍କାରୀ ଉତ୍ତର ଦେଉଛନ୍ତି। ସେ କ'ଣ ଏକୁଟିଆ ସ୍ୱର୍ଗକୁ ଯିବା ପାଇଁ ସକ୍ଷମ ବା ଯୋଗ୍ୟ? ଆମେ ସବୁ ଅଯୋଗ୍ୟ? ଆମେ ବି ତ ସାଧନା କରୁଛୁ, ଆମେ ବି ତ ଉପାସନା କରୁଛୁ, ଆମେ ତ ଗୁରୁଙ୍କ ଚରଣରେ, ଗୁରୁଙ୍କ ପାଖରେ ବସିକି ବିଦ୍ୟା ଅଧ୍ୟୟନ କରୁଛୁ। ହଁ, ହେଇପାରି ସେ ନହେଲେ ଟିକେ ଅଧିକ ମାର୍କ ରଖୁଛି, ଅଧିକ ଟିକେ ରଖିଛି, ନହେଲେ ଆମେ ବୁଝିପାରୁନୁ, ଏତିକି ହେଇପାରିଥାଏ। କିନ୍ତୁ ତା ସତ୍ତ୍ୱେ ଆମେ ଯେ ଏତେ ମୂର୍ଖ, ଏମିତି କିଛି ନାହିଁ। ବିଚିତ୍ର କଥା ସେମାନେ ଭାବିଲେ। ଏସବୁ ନିଷ୍ପତ୍ତି କଲେ, ଆସନ୍ତାକାଲି ସନ୍ଧ୍ୟା ପ୍ରାର୍ଥନା ସରିଲା ପରେ ଗୁରୁଙ୍କ ନିକଟରେ କଥା କହିବେ। ସମସ୍ତେ ଗଲେ। ପ୍ରାତଃକାଳରେ ସନ୍ଧ୍ୟା ପ୍ରାର୍ଥନା, ଉପାସନା, ଯଜ୍ଞ ଆଦି ସବୁ କାମ ଗୁରୁକୁଳରେ ସରିଗଲା ପରେ ଯେତେବେଳେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବାର ସମୟ ଆସିଲା, ସେତେବେଳେ ସେଇ ମୁଖ୍ୟ ପଚାରିଲା, କହିଲେ, ଆଜ୍ଞା, ଆପଣ ତ ସର୍ବଦା କମଳକୁ ସବୁବେଳେ ପ୍ରଶଂସା କରୁଛନ୍ତି। ଲୋକ ଆସିଲେ ଯେତେବେଳେ ପ୍ରଶ୍ନ ପଚାରିଲେ, ଆପଣ କହୁଛନ୍ତି କମଳକୁ ପଚାର, ସେ ଉତ୍ତର ଦେବ। କାଲି ଆଜ୍ଞା ମୁଁ ତାକୁ ଯାଇକି, ଆମ ପିଲାମାନେ ମୋତେ କହିଲେ, ମୋତେ ନେତୃତ୍ୱ ଦେଇ ପଠେଇଲେ ଯେ ଯାହା କମଳ ଭାଇଙ୍କୁ ପଚାରିବ ଯେ ମୁଁ ସ୍ୱର୍ଗକୁ କେମିତି ଯିବି। ସଙ୍ଗେ ସଙ୍ଗେ କମଳ ଭାଇ ପଚାରନ୍ତୁ, ସାଙ୍ଗରେ ବସିଛନ୍ତି, ସାଙ୍ଗେ ସାଙ୍ଗେ ମୋତେ କହୁଛନ୍ତି ମୁଁ ଗଲେ ତମେ ଯିବ। ଗୁରୁଦେବ ଭାବିଲେ, କମଳ କ'ଣ ଏକଥା କହିଥିବ? କମଳ ହଠାତ୍ ଗୁରୁଦେବ ବି ବୁଝିପାରିଲେନି କଥାଟାକୁ। ବୁଝିପାରିଲେ ମାନେ ସେ ବିଷୟରେ ଗଭୀର ଚିନ୍ତନ କଲେଣି। ସେଠି କହିଲେ, ହଉ, ତୁମେ ଯାଅ, ମୁଁ କମଳକୁ ପଚାରିଲା ପରେ ତାପରେ ତୁମ ନିଷ୍ପତ୍ତି କରି କହିବି ତମକୁ। ଗଲେ। ସମସ୍ତେ କୁହାକୁହି ହେଉଛନ୍ତି, ଆଜି କମଳ କଥା ପଡ଼ିବ, ଆଜି ନିଶ୍ଚିତ ଗୁରୁଙ୍କ ଠାରୁ ଗାଳି ଶୁଣିବ ନା ଆଉ ଆଜି ହାବୁଡ଼ରେ ପଡ଼ିଛି। ଗୁରୁ ତାକୁ ଭାରି ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଆଜି କମଳ ହିଁ ଗାଳି ଶୁଣିବ। ଏଇ ପିଲାମାନେ ସବୁ କଥାବାର୍ତ୍ତା ହେଉଛନ୍ତି। ଗୁରୁ ଭାବୁଛନ୍ତି, କମଳ ଭଳିଆ ପିଲା ଏକଥା ତ କେବେ କହିନଥିବ। ମୁଁ ଗଲେ ତମେ ଯିବ, ଏକଥା ତ କେବେ କହିନଥିବ। ଯଦି କହିଥିବ, କ'ଣ ତା ଭିତରେ ଗୋଟେ ରହସ୍ୟ ଥିବ। ଗୁରୁ ବି ଟିକେ ଦ୍ୱନ୍ଦ୍ୱରେ, ଦ୍ୱନ୍ଦ୍ୱ ମାନେ ସେ ବିଷୟରେ ବାରମ୍ବାର ବାରମ୍ବାର ଚିନ୍ତନ କଲେ। ଚିନ୍ତନ କରି ସନ୍ଧ୍ୟା ସମୟରେ ପ୍ରାର୍ଥନା କରିବା ପରେ ସମସ୍ତେ ନିଜେ ଅଧ୍ୟୟନ କରିବାକୁ ଗଲେ। ଗୋଟେ ଛାତ୍ର ହାତରେ କମଳକୁ ଡାକି ପଠେଇଲେ। କମଳ ପହଞ୍ଚିଲା ପରେ ପଚାରିଲେ, କହିଲେ, କମଳ, ତମେ ଏହା କହିଛ ନା? ଆଜ୍ଞା, କହିଛି। କହିଲେ, ତମେ ଏମିତି କେମିତି କହିପାରୁଥିଲ ଯେ ମୁଁ ଗଲେ ତମେ ସ୍ୱର୍ଗକୁ ଯିବ? କ'ଣ ତମେ ତାଙ୍କ ମାର୍ଗଦର୍ଶକ? ତମେ ତାଙ୍କୁ ରାସ୍ତା ଦେଖେଇକି ଯିବ? କମଳ ହସି କହିଲା, ଗୁରୁଦେବ, ମୋ ଭାଷାର ଅର୍ଥକୁ ଆପଣ ବୁଝିପାରିଲେନି। ଆପଣ ତ ଗୁରୁ, ମୁଁ ଆପଣଙ୍କୁ କ'ଣ ବୁଝେଇବି? ମୋତେ ସେ ଯେତେବେଳେ କହିଲେ, ସେ ସବୁବେଳେ ଆଜ୍ଞା ମୁଁ ମୁଁ ହୁଅନ୍ତି। ମୁଁ, ଆପଣ କ୍ଷମା କରିବେ, ଆପଣଙ୍କୁ ମୁଁ କହୁନାହିଁ। ମୋର ସେ ଯେଉଁ ସହପାଠୀ ବନ୍ଧୁମାନେ ସବୁବେଳେ କୁହନ୍ତି, ଏ ଫୁଲ ଗଛ ମୁଁ ଲଗେଇଛି, ଇଏ ଗାଈକୁ ସୁଧାର ମୁଁ କରିଛି, ଗାଈକୁ ଆଜି ଖାଇବାକୁ ଦେଇଛି, ଏଇ ଦେଖ ସୁନ୍ଦର ଫୁଲ ତୋଳି ଆଣିଛୁ, ଏଭଳି ଭାବରେ ଯଜ୍ଞ କାଠ ଆମେ ସଂଗ୍ରହ କରିଛୁ, ସବୁ ମୁଁ କରିଛି। ସେ ସବୁବେଳେ ମୁଁ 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 ହୁଏ। ମୁଁ ତାକୁ କହିଲି, ଆଜ୍ଞା, ମୁଁ ଗଲେ ତୁ ଯିବୁ, ମୁଁ ଗଲେ ଯିବ। ସେ ମୋତେ ପଚାରିଲା, ସ୍ୱର୍ଗକୁ କେତେବେଳେ ଯିବି? ମୁଁ କହିଲି, ମୁଁ ଗଲେ ତୁ ଯିବୁ। ମୁଁ ମାନେ ଆଜ୍ଞା ମୁଁ ନୁହେଁ, ସେ ଯେଉଁ ମୁଁ ମୁଁ ହେଉଛି ଅହଙ୍କାର, ସେଇ ଅହଙ୍କାର କଥା କହିଲି। ଗୁରୁ ବି ଚିନ୍ତନ କଲେ, କେଡ଼େ ଗମ୍ଭୀର କଥା କହୁଛି ରେ ଇଏ। ସମସ୍ତ ଶିଷ୍ୟମାନେ ଅପେକ୍ଷା କରିଛନ୍ତି, ଆଜି ନିଶ୍ଚିତ କମଳକୁ ଗାଳି ଶୁଣାଯିବ। କ'ଣ ଗାଳି ଦେବେ, ଏକଥା ସମସ୍ତେ ବସିଛନ୍ତି। କମଳକୁ ଡାକିଲେ, କହିଲେ, ବାବାମାନେ, ସମସ୍ତେ କମଳକୁ ଧନ୍ୟବାଦ ଦିଅ। ପିଲାମାନେ ଆଶ୍ଚର୍ଯ୍ୟ, ଗାଳି ଦେବା ବାଦରେ ଧନ୍ୟବାଦ, ଆହୁରି ପ୍ରଶଂସା କର। ସେ ଯେଉଁ ଗମ୍ଭୀର କଥା କହିଛି, ସେ ଯେଉଁ ତାତ୍ତ୍ୱିକ କଥା କହିଛି, ତାହା ଆମ ସମସ୍ତେ, ତମ ସମସ୍ତଙ୍କ ପାଇଁ ଗୋଟିଏ ହେଉଛି ଶିକ୍ଷଣୀୟ ଜିନିଷ। ସମସ୍ତେ ଆଶ୍ଚର୍ଯ୍ୟ, ଗୁରୁଦେବ ଗାଳି ଦେବେ କ'ଣ, ବର୍ତ୍ତମାନ ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କ କଥାକୁ ତାତ୍ତ୍ୱିକ ବୋଲି କହୁଛନ୍ତି। ଗୁରୁଦେବ ବୁଝେଇଦେଲେ, କହିଲେ, ଯେତେଦିନ ପର୍ଯ୍ୟନ୍ତ ବ୍ୟକ୍ତି ମୁଁ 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 କରିଛି, ମୁଁ ଭଲ, ମୁଁ ଜ୍ଞାନୀ ବୋଲି କହୁଥିବ, ସେତେଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କର ମାର୍ଗ ସେ ପାଇପାରିବ ନାହିଁ। କାରଣ ଅହଙ୍କାର ଏକମାତ୍ର ପ୍ରତିବନ୍ଧକ ଯାହା ଈଶ୍ୱରଙ୍କ ରାସ୍ତାକୁ ମାଡ଼ି ବସେ। ଈଶ୍ୱରଙ୍କର ମାର୍ଗଦର୍ଶନ କରିବାର ଏକମାତ୍ର ପ୍ରତିବନ୍ଧକ ହେଉଛି ଅହଙ୍କାର। ମନୁଷ୍ୟର ଜୀବନରେ ଯେତେଦିନ ପର୍ଯ୍ୟନ୍ତ ଅହଙ୍କାର ଯାଇନି, ସେ କେବେ ଈଶ୍ୱର ଦର୍ଶନ କରିପାରିବ ନାହିଁ। ସେଥିପାଇଁ ଶାସ୍ତ୍ରକାର କହିଛନ୍ତି, ପ୍ରଥମେ ଆଗେ ମୁଁକୁ ମାରିଦିଅ। ମୁଁ କିଛି କରୁନି। ଅହಂ କର୍ତ୍ତା, କର୍ତ୍ତାହମ୍ ଇତି ମନ୍ୟତେ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ ଅର୍ଜୁନ କହିଲେ, ଅର୍ଜୁନ, ଅହଙ୍କାରରେ ବିମୂଢ଼ ହୋଇଥିବା ଆତ୍ମା ଅହମ କର୍ତ୍ତା ଇତି ମନ୍ୟତେ, ମୁଁ ସବୁ କରୁଛି ବୋଲି ଭାବେ। ତମେ କିଛି କରିନ ଆଜ୍ଞା। ଯଦି ପବନ ଠିକ୍ ନଥାନ୍ତା, ବର୍ଷା ଠିକ୍ ହେଉନଥାନ୍ତା, ଭୂମି ଠିକ୍ ହେଉନଥାନ୍ତା, ଯଦି ଶସ୍ୟ ଠିକ୍ ହେଉନଥାନ୍ତା, ତାହେଲେ ତମେ କ'ଣ କରିପାରନ୍ତ? ବିନା ଖାଦ୍ୟରେ ଶରୀର ରକ୍ଷା ହେବନି, ବିନା କପଡ଼ାରେ ଶରୀର ଢାଙ୍କା ହେଇପାରିବ ନାହିଁ। ବିନା ଭୂମିରେ ତମେ ଚାଲିପାରିବ ନାହିଁ। ତମେ କ'ଣ କରିଛ? ଈଶ୍ୱରଙ୍କର କ୍ରିୟା ଭିତରେ ଯେତେବେଳେ ମୁଁ ଯାଉଛି, ଧନ୍ୟବାଦ ତାଙ୍କୁ ହିଁ ଦିଅ। ସବୁବେଳେ କୁହ, ପ୍ରଭୁ, ତମରି ଇଚ୍ଛାରେ ମୁଁ ବଞ୍ଚିଛି। ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଆପଣଙ୍କ ଦୟାରେ ମୋ ପରିବାରଟି ଭଲ ଅଛି। ଆପଣଙ୍କ ଦୟାରେ ମୋ ପୁଅ ଝିଅ ଭଲ ଅଛନ୍ତି। ଆପଣଙ୍କ ଦୟାରେ ମୋ ସ୍ୱାସ୍ଥ୍ୟ ଭଲ ଅଛି। ସବୁ ଆପଣଙ୍କର ଦୟା ଆଜ୍ଞା, ମୁଁ କିଛି କରିନି ଆଜ୍ଞା, ମୁଁ ନିମିତ୍ତ ମାତ୍ର। ମଣିଷ ଯେଉଁଦିନ ଭାବିବ ମୁଁ ନିମିତ୍ତ ମାତ୍ର, ଈଶ୍ୱର ହିଁ କର୍ତ୍ତା, ସେଦିନ ଈଶ୍ୱର ଭାବିବେ ଏ ସମର୍ପଣ କଲାଣି, ମୁଁ କିଛି ସହଯୋଗ କରିବା ଦରକାର। ଯେତେଦିନ ପର୍ଯ୍ୟନ୍ତ ତମେ କହୁଛ ମୁଁ କରୁଛି ବୋଲି, ଈଶ୍ୱର କହିବେ ତୁ ତ କରୁଛୁ, ଆଉ ତୋତେ କାହିଁ ସହଯୋଗ କରିବି? ତମେ ଯେଉଁଦିନ କହିବ ପ୍ରଭୁ, ମୁଁ କିଛି କରୁନି, ଆପଣ କରୁଛନ୍ତି, ଆପଣଙ୍କ କ୍ରିୟାକୁ କେବଳ ମୁଁ ଅନୁସରଣ କରୁଛି, ଈଶ୍ୱର କହିବେ ମୋତେ ସମର୍ପଣ କଲାଣି, ମୁଁ ତାକୁ ଟିକେ ଧନ୍ୟବାଦ ଦିଏ, ତାକୁ ଟିକେ ଆଶ୍ରୟ ଦିଏ। ମୁଁ ଏଇ କଥା, କମଳ ତମକୁ ଏଇ କଥା କହିଲା ଯେ ମୁଁ ପରିତ୍ୟାଗ ନ ହେବା ପର୍ଯ୍ୟନ୍ତ ତମେ କେବେ ସ୍ୱର୍ଗକୁ ଯାଇପାରିବ ନାହିଁ। ସବୁ ଶିଷ୍ୟ ରହସ୍ୟ ବୁଝିଗଲେ, ତଳକୁ ମୁହଁ କରି ବସିଲେ। ତଳକୁ ମୁହଁ କରି ବସି ହାତ ଯୋଡ଼ି କହିଲେ, ଗୁରୁଦେବ, ଆପଣଙ୍କର ବୁଝେଇ ଦେବା ଦ୍ୱାରା ଆମେ ଜାଣିଲୁ କମଳ ଭାଇ ଆମକୁ କିଛି ଭୁଲ କହିନାହାନ୍ତି, କିନ୍ତୁ ଆମେ ଭୁଲ ବୁଝିଛୁ। ଆମ ଭୁଲ ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆଶା କରୁଛୁ ତାଙ୍କର ପ୍ରେରଣା ଆମକୁ ମୁଁ ଯିବାରେ ସହଯୋଗ କରିବ ଏବଂ ସ୍ୱର୍ଗକୁ ଯିବାରେ, ଈଶ୍ୱରଙ୍କର ସାକ୍ଷାତକାର କରିବାରେ ଆମକୁ ନିଶ୍ଚିତ ମାର୍ଗଦର୍ଶନ କରିବ। ଗୁରୁଙ୍କର ଉପଦେଶ ଶୁଣିଲା ପରେ ପିଲାମାନେ କମଳ ଭାଇଙ୍କ ପ୍ରତି ଥିବା ଯେଉଁ ଈର୍ଷା ବି ଦୂରେଇଗଲା ଏବଂ ସେମାନେ ସେଇଦିନଠାରୁ ଚେଷ୍ଟା କଲେ ନିଜ ଭିତରେ ଥିବା ଅହଙ୍କାରକୁ ଦୂରେଇ ଦେଇ କେମିତି ଈଶ୍ୱରଙ୍କର ଆଶୀର୍ବାଦ ପାଇବେ। ବନ୍ଧୁଗଣ, ଆପଣମାନେ ବି ସେମିତି ନିଜର ମନରୁ ଅହଙ୍କାରକୁ ଦୂରେଇ ଦିଅନ୍ତୁ। ଅହଙ୍କାର ହେଉଛି ଈଶ୍ୱର ପ୍ରାପ୍ତିର ଏକ ପ୍ରତିବନ୍ଧକ। ପ୍ରତିବନ୍ଧକ ନ ହଟିବା ପର୍ଯ୍ୟନ୍ତ ଆପଣ କେବେ ଈଶ୍ୱର ପ୍ରାପ୍ତି ହୋଇପାରିବ ନାହିଁ। ତେଣୁ ଅହଙ୍କାରକୁ ଦୂରେଇ ଦିଅନ୍ତୁ, ଈଶ୍ୱରଙ୍କର ଭକ୍ତ ହୁଅନ୍ତୁ, ଜୀବନରେ ସୁଖ ଲାଭ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ମନରୁ ଅହଙ୍କାର ଦୂରେଇ ଦିଅନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ପାଆନ୍ତୁ ଏବଂ ଜୀବନକୁ ମଙ୍ଗଳମୟ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟଟି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।